ମୁଁ ଆଜି ଆପଣମାନଙ୍କୁ ଗୋଟେ ଚୁଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି ଦେଖେଇବି। ଚୁଙ୍ଗୁଡ଼ିକୁ ମୁଁ ଭଲକି ବାଛି ଦେଇଛି। ଏଥିରେ ଖାଲି ଲୁଣ ଗୋଳା ହେଇଛି, ଆଉ ଟିକେ ଲେମ୍ବୁ ଗୋଳା ହେଇଛି। ମୁଁ ଆଉ ଥରେ ୟାକୁ ଧୋଇଦେବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚୁଙ୍ଗୁଡ଼ିକି ମୁଁ କେମିତି କଞ୍ଚା ରୋଷେଇ କରୁଛି ଆଉ କ'ଣ ମସଲା ଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୁଁ ଚୁଙ୍ଗୁଡ଼ିର ଗୋଟେ ଆଜି ଦମଦାର ରେସିପି ଦେଖେଇବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ସାଙ୍ଗରେ ରୁହନ୍ତୁ। ଚାଲନ୍ତୁ କ'ଣ ମସଲା ଦେଉଛି ଆପଣମାନେ ଦେଖନ୍ତୁ। ମସଲା ଏପଟେ ରେଡ଼ି କରୁଛି। କ'ଣ ମସଲା ପଡ଼ିବ, ପିଆଜ ପଡ଼ିବ, ରସୁଣ, ଗୋଟା ଲଙ୍କା, ଅଦା ଆଉ ହେଲା ଜିରା ପଡ଼ିବ। ଚାଲନ୍ତୁ ଏଥର ଆମେ ତାକୁ ବାଟିଦେବା। ଶିଳରେ ବାଟିଲେ କିନ୍ତୁ ମସଲାଟା ଭଲ ଟେଷ୍ଟ ହୁଏ, କିନ୍ତୁ ଶିଳରେ ବାଟୁଛି କିଏ, ଆମେ ତାକୁ ପେଷ୍ଟ କରିଦେବା। ପିଆଜ ପକେଇଲି, ରସୁଣ ବି ପକେଇଦେଲି। ତାପରେ ଶୁଖିଲା ଲଙ୍କା ଆପଣ ରାଗ ଅନୁଯାୟୀ ଆପଣ ଲଙ୍କା ପକେଇବେ। ତାପରେ ଟିକେ ଜିରା ପକେଇବା। ଏଥିରେ କିନ୍ତୁ ମସଲାରେ କଳା ସୋରିଷଟା ନିହାତି ଦରକାର ଥିଲା, କିନ୍ତୁ ମୋର କଳା ସୋରିଷଟା ପାଇଯାଇଛି, ସେଇଥିପାଇଁ ମୁଁ କଳା ସୋରିଷ ଦେଲିନି। କିନ୍ତୁ ଆପଣମାନେ କଳା ସୋରିଷ ଟିକେ ଆଡ଼୍ କରିବେ। କଳା ସୋରିଷ ଆଡ଼୍ କଲେ ତା'ର ଟେଷ୍ଟଟା ବଢ଼ିଆ ଆସେ, ତା ବାସ୍ନା ବି ବଢ଼ିଆ ଆସେ। ମୁଁ ଟିକେ ଲୁଣ ପକେଇଦେଲି, ଆଉ ଖାଲି ତ ମସଲା କରନ୍ତିନି, ସେଇଥିପାଇଁ ଟିକେ ହଳଦୀ ବି ସେଇଥିରେ ପକେଇଦେଲି। ଚାଲନ୍ତୁ ମସଲା କରିକି ଆଣେ। ମୁଁ ଚୁଙ୍ଗୁଡ଼ିକି ଭଲକି ଧୋଇ ଦେଇଛି। ଲୁଣ ଆଉ ଲେମ୍ବୁ ଗୋଳେଇକି ତାକୁ ରଖିଥିଲି। କଞ୍ଚା ରୋଷେଇ କରିବି, ମସଲା ବି କରିଦେଲି। ମସଲା ସବୁ ପେଷ୍ଟ କରିଦେଇଛି। ମସଲା ବି ପେଷ୍ଟ କରିଦେଉଛି। ଯେହେତୁ ମୁଁ କଞ୍ଚା ରୋଷେଇ କରିବି, କଞ୍ଚା ଚୁଙ୍ଗୁଡ଼ିଟା ଡାଇରେକ୍ଟ ମସଲାଟା ଗୋଳେଇ ଦେବି। ସବୁ ମସଲା ପକେଇ ଦେଉଛି। ପାଞ୍ଚରୁ 10 ମିନିଟ୍ ଭିତରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ପକେଇଲେ ଆଉ ଟିକେ ହାଲକା ଟିକେ ଲୁଣ ପକେଇବି। ଲୁଣ ତରକାରୀର ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ମୁଁ ଲୁଣ ପକେଇଲେ ଟିକେ ଭଜା ମସଲା ଟିକେ ଆଡ଼୍ କଲି, ଆଉ ହାଲକା ଟିକେ ହଳଦୀ। ମୁଁ ମସଲାରେ ହଳଦୀ ଦେଇଥିଲି, ସେଇଥିପାଇଁ ମୁଁ ଟିକେ କମକିନା ହଳଦୀ ପକାଉଛି। ଆଉ ତ ସବୁ ଗୋଟା ମସଲା, ତାକୁ ଟିକେ ଭଲକି ଗୋଳେଇବି। ଟିକେ ଭଲକି ଗୋଳେଇ ଦେଲି। ମସଲା ପୁରା ଭଲକି ଚୁଙ୍ଗୁଡ଼ି ସାଙ୍ଗରେ ଗୋଳା ହେଇଗଲା। ମୁଁ ହାଲକା ଟିକେ ଏଥିରେ ଚିନି ଆଡ଼୍ କରିବି। ଅଳ୍ପ ଚିନି ଆଡ଼୍ କରିବି, କାରଣ ତା'ର ଟେଷ୍ଟ ବଢ଼ାଇବା ପାଇଁ ହାଲକା ଟିକେ ଚିନି ଆଡ଼୍ କରିବି। ତାପରେ ଲାଷ୍ଟରେ ମୁଁ ସୋରିଷ ତେଲ ଆଡ଼୍ କରିବି। ତେଲ ଟିକେ ଅଧିକ ଲାଗିବ, ଯେହେତୁ କଞ୍ଚା ରୋଷେଇ ହେବ ଚୁଙ୍ଗୁଡ଼ି। ଦେଖନ୍ତୁ ଭଲକି ମୁଁ ଗୋଳେଇ ଦେଇଛି। ଆଉ ବି ପାଣି ଦେବିନି, ଅଧିକ ପାଣି ବି ଲାଗିବନି। ଏମିତି ହାଲକା ଫ୍ଲେମ୍ରେ ମୁଁ ଆକୁ 10 ମିନିଟ୍ ବସାଇଦେବି। 10 ମିନିଟ୍ ଭିତରେ ଆମର ତରକାରୀ କମ୍ପ୍ଲିଟ୍ ହେଇଯିବ। ଆଉ ଭାରି ଟେଷ୍ଟି ହେବ, ଆଉ ବହୁତ ବି ସୁନ୍ଦର ଲାଗିବ। ଆପଣମାନେ ଖାଆନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ। ଏଥିରେ ଟୋଟାଲି ବି ପାଣି ଦେବିନି, କାରଣ ମସଲାଟା ଯେହେତୁ ଆମର ଗ୍ରାଇଣ୍ଡରରେ ବଟା ହେଇଛି, ଟିକେ ପାଣିଆ ଅଛି, ସେଇଥିପାଇଁ ମୁଁ ଆଉ ଦେବିନି। ଚାଲନ୍ତୁ ମୁଁ ଇଣ୍ଡକ୍ସନରେ 10 ମିନିଟ୍ ବସାଇଦେବି। ପୁରା ଯେମିତି ଏଥିରେ ବସାଇବିନି, ଆଉ ଗୋଟେ ଗିନାରେ ବସାଇଦେବି, ଘୋଡ଼େଇ ଦେବି। ଘୋଡ଼େଇକି 10 ମିନିଟ୍ ବସାଇଦେବି। 10 ମିନିଟ୍ ପରେ ଆପଣ ଦେଖିବେ ତା ରେଜଲ୍ଟଟା କ'ଣ ଆସିଛି। ଚାଲନ୍ତୁ ମୁଁ ଇଣ୍ଡକ୍ସନଟା ଅନ୍ କରେ। ଇଣ୍ଡକ୍ସନ୍ ବି ମୁଁ ଲଗାଇ ଦେଇଛି। ତା ଉପରେ ମୁଁ 10 ମିନିଟ୍ ବସାଇବି, କିନ୍ତୁ ଭୋଲ୍ଟେଜ୍ଟା ଟିକେ କମେଇ ଦେବି। ଯେହେତୁ ଭୋଲ୍ଟେଜ୍ଟା ଅଧିକ ଅଛି, କମେଇ ଦେଉଛି। ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି ଆମର ରେସିପିର କମ୍ପ୍ଲିଟ୍
କଞ୍ଚା ଚିଙ୍ଗୁଡ଼ି, ଆମର ଆଗ କହନ୍ତି ମାଟି ଚଚଡ଼ି, କିନ୍ତୁ ଭାରି ଟେଷ୍ଟ ଲାଗେ ସତରେ, ବହୁତ ଟେଷ୍ଟ। ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ମଜା। ଆପଣ ଥରେ ବନେଇକି ଖାଆନ୍ତୁ, ଏଇଭଳିଆ ପ୍ରୋସେସ୍ରେ ରୋଷେଇ କରିବେ। ମୁଁ ଟିକେ କଳା ସୋରିଷ ଆଡ଼୍ କରିନି, ଆପଣ ଟିକେ କଳା ସୋରିଷ ଆଡ଼୍ କରିବେ। କଳା ସୋରିଷ ଆଡ଼୍ କଲେ ତା'ର ବାସ୍ନାଟା ବି ବହୁତ ସୁନ୍ଦର, ଆଉ ଟେଷ୍ଟଟା ବି 2 ଗୁଣ ବଢ଼େଇ ଦେବ। ଆପଣମାନେ ଏମିତି ରୋଷେଇ କରି ଖାଆନ୍ତୁ, ଥରେ ବନେଇକି ଟ୍ରାଏ କରନ୍ତୁ, ତାପରେ ବାର ବାର ଏମିତି ବନେଇବେ। ଥରେ ବନାନ୍ତୁ। ମୋର ଏପଟେ 15 ମିନିଟ୍ ହେଇଗଲାଣି, 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ହେଇଛି। ତରକାରୀ ବି ହେଇ ଆସିଲାଣି, ତରକାରୀ ପୁରା କମ୍ପ୍ଲିଟ୍। ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର, ଆଉ ବାସ୍ନା ତ ଯାହା ହେଉଛି କହିବା କଥା ନୁହେଁ। ଆପଣ ଚିକେନ୍ ମଟନ୍ ଛାଡ଼ିକି ଚୁଙ୍ଗୁଡ଼ି ଖାଇବେ, ଏମିତି ଥରେ ରୋଷେଇ କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ, ମଟନ୍ ଭୁଲିଯିବେ। ଆମର ଚୁଙ୍ଗୁଡ଼ି ବି କମ୍ପ୍ଲିଟ୍ ହେଇଗଲାଣି, ଆସନ୍ତୁ ସମସ୍ତେ ମିଶିକି ଖାଇବା। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ଆମ ପେଜ୍କୁ ଫଲୋ କରିବେ, କମେଣ୍ଟ କରିବେ, ସେୟାର କରିବେ। ଥ୍ୟାଙ୍କ ୟୁ।